ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ନିଖିଳେଶ୍ୱର ଅଖିଳେଶ୍ୱର ଜଗତର କର୍ତ୍ତାକର୍ତ୍ତା ଅଣୁ ପରମାଣୁରେ ବିରାଜିତ ଘଟ ଘଟ ନିବାସୀ ଆତ୍ମା ନାରାୟଣ କେଶବ ସୁନ୍ଦରଙ୍କର ଶଙ୍କର ବିରଞ୍ଚି ବାଞ୍ଛିତ ଅଭୟ ଚରଣ ଅରବିନ୍ଦ ଯୁଗଳି ଏ କଥାବସ୍ତୁର ପ୍ରାରମ୍ଭିକ ପର୍ଯ୍ୟାୟରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ବିକାରଗ୍ରସ୍ତ ହୋଇ ଆମେ ଅନୁଷ୍ଠାନକୁ ସଂସାରକୁ ବା ସଂଘକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ତେବେ ଆମ ଭିତରେ ଏ ବିକାରଗୁଡ଼ିକ ପଶେ କାହିଁକି? ନା ଶରୀର ଭିତରେ ଥିବା ପ୍ରକୃତିର ଧର୍ମରୁ ଆମ ଭିତରେ କ୍ଷୁଧାତୃଷା ସୃଷ୍ଟି ହୁଏ, ବୃତ୍ତିରୁ ଆମର ରୁଚି ସ୍ୱଭାବ ସୃଷ୍ଟି ହୁଏ। ତେବେ ଏଇ ଯେଉଁ ବୃତ୍ତି ରୁଚି ସ୍ୱଭାବ ପ୍ରକୃତି ପ୍ରବୃତ୍ତି ଆମର ଭିନ୍ନ ଭିନ୍ନ ହେଇଥିବାରୁ ଆମ ଭିତରେ ଯେଉଁ ଭାବନା ଯେଉଁ ଚିନ୍ତନ ଯେଉଁ କର୍ମ କରିବାର ପ୍ରେରଣା ରହିଛି, ଆମେ ଯେଉଁ କର୍ମ ପ୍ରବାହରେ ଜୀବନକୁ ଗତିଶୀଳ କରୁଛେ, ସେଇଭଳି କର୍ମ ଅନ୍ୟ ଜଣେ ନ କଲା ବେଳକୁ ସେ ଅଲଗା କଲା ବେଳକୁ ଆମେ ତାକୁ ଦେଖିକିରି ସେଟାକୁ ନ୍ୟୁନ ମନେ କରୁଛେ ବା ଉଚିତ ମନେ କରୁ ନାହିଁ। ଏଇଥିରୁ ଆମ ଭିତରେ ବିକାର ସୃଷ୍ଟି ହେଉଛି। ତେବେ ଈଶ୍ୱରଙ୍କର ଆଦର୍ଶରେ ଯେତେବେଳେ ଅନୁପ୍ରାଣିତ ହେଇଯିବା ସକଳ ଘଟେ ନାରାୟଣଙ୍କୁ ଦର୍ଶନ କରିହେବ, ଏ ପୃଥିବୀଟା ମଧୁମୟ ଅମୃତମୟ ଦେଖାଯିବ। ଏ ଦୁନିଆ ଆମ ଭିତରେ ବିଶ୍ୱ ଜ୍ୱାଳାରେ ଆମେ ଜର୍ଜରିତ ହେଇଥିବାରୁ ଆମ ଶରୀର ଭିତରେ ଥିବା ଅମୃତ ବିନ୍ଦୁଟି ଗୋଟିଏ ଅହଂକାରର ବଳୟ ଭିତରେ ବନ୍ଦୀ ହୋଇ ରହିଥିବାରୁ ସେ ଜ୍ୟୋତିଟା ବାହାରକୁ ପ୍ରକାଶିତ ହେଇପାରୁନି। ତେଣୁ ଆମେ ଜଗତର କଲ୍ୟାଣକର ମନୋବୃତ୍ତିଟି ଆମ ଭିତରେ ଆଣିପାରୁ ନାହାନ୍ତି। ତେବେ ଆଦର୍ଶ କ'ଣ ବୁଝିବାକୁ ହେବ? ଆଦର୍ଶ କାହାକୁ କୁହାଯାଏ? ୟା ପୂର୍ବରୁ କହିଥିଲି ଯେ ସୃଷ୍ଟିର କୌଣସି ଜିନିଷ ତ୍ୟାଗଯୋଗ୍ୟ ନୁହେଁ, କୌଣସି ଜିନିଷ ପୂର୍ଣ୍ଣ ମାତ୍ରାରେ ଭୋଗଯୋଗ୍ୟ ନୁହେଁ। କାହାକୁ ତ୍ୟାଗ କରିହେବନି କି କାହାକୁ ପୂର୍ଣ୍ଣ ମାତ୍ରାରେ ଲାଳସା ପୂର୍ବକ ଆସକ୍ତି ପୂର୍ବକ ଜାବୁଡ଼ି ଧରିବ ନାହିଁ। ତେବେ କ'ଣ କରିବ? ଛାଡ଼ିପାରିବନି, ଧରିପାରିବନି। ତେବେ କ'ଣ କରିବ? ସେ ମାନେ ଉପଯୁକ୍ତ ପରିଚାଳନା କରିବା, ପରିଚର୍ଯ୍ୟା କରିବା ହେଉଛି ଆଦର୍ଶ। ତମେ ତ୍ୟାଗ କରିପାରିବନି। ଲଣ୍ଠନରେ କଳା ଲାଗିଲା, କାଚରେ କଳା ଲାଗିଲା, ଏଟା ମନ୍ଦ ହେଇଗଲା, ଅସୁବିଧା ହେଇଗଲା। ଯଦି ଟୋଟାଲ ଲଣ୍ଠନଟାକୁ ଲିଭେଇ ଦେବି ତେବେ ଲାଇଟ୍ ଆଉ ପାଇପାରିବି ନାହିଁ। ତେବେ ସେଟା ଆଦର୍ଶ ରକ୍ଷା କ'ଣ? ନା ଲଣ୍ଠନ ବି ଜଳିବ, କାଚରେ କଳା ବି ଲାଗିବ। ତେବେ କରାଯିବ କ'ଣ? ନା କାଚରୁ ବାରମ୍ବାର କଳାଟା ପୋଛିବା ହେଉଛି ଆଦର୍ଶ। ସେଇଟାକୁ ପୋଛି ଜାଣିଲେ ଲାଇଟ୍ ବି ମିଳିବ ଆଉ କାଚ ବି କଳା ହେବ ନାହିଁ। ଏଇଟା ହେଉଛି ଆଦର୍ଶ। ତେବେ ଆଦର୍ଶର ସଂଜ୍ଞା ବୁଝିବାକୁ ହେଲେ କଥାଟି କ'ଣ? ନା ପ୍ରତ୍ୟେକଟି ବିଷୟରେ ବିବେକପୂର୍ଣ୍ଣ ଚୈତନ୍ୟ ଯୁକ୍ତ ସଂଯୋଗ ହେଉଛି ଆଦର୍ଶ। ଇଏ ହେଉଛି ପ୍ରକୃତରେ କ'ଣ? ନା ଆଦର୍ଶର ସଂଜ୍ଞା। ତେବେ ବିବେକପୂର୍ଣ୍ଣ ସଂଯୋଗ, ଚୈତନ୍ୟ ଯୁକ୍ତ ସଂଯୋଗ, ତେବେ ବିବେକ କ'ଣ? ନା ଯାହା ଚିତ୍ତରେ ଚେତନା ଆଣି ଚିନ୍ତାକୁ ଚୈତନ୍ୟ ଯୁକ୍ତ କରାଇଥାଏ ତାହା ହେଉଛି ବିବେକ। ଆମ ଚିତ୍ତରେ ଗୋଟେ ଚେତନାଟେ ପ୍ରତିଫଳନ ହେଲା, ଆମେ ଚୈତନ୍ୟ ଯୁକ୍ତ ହେଲେ। ଚୈତନ୍ୟ ଯୁକ୍ତ ହେବା ଅର୍ଥ କ'ଣ? ନା ବାସ୍ତବ ସତ୍ୟକୁ ବୁଝିବା, ଚିରନ୍ତନ ସତ୍ୟକୁ, ଯେଉଁଟା ସକାରାତ୍ମକ, କାହାର ଯେଉଁଥିରେ କ୍ଷତି ହେଉନଥିବ, କାହାର ଯେଉଁଥିରେ ଅମଙ୍ଗଳ ହେଉନଥିବ, ଏଇଟା ଚେତନା କହେ। ଏଇଟା ବିବେକର କାର୍ଯ୍ୟ। ମନର ଗତି ସବୁବେଳେ ତଳକୁ, ବିବେକର କାର୍ଯ୍ୟ ସବୁବେଳେ, ବିବେକର ଗତିଟା ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱମୁଖୀ। ତେଣୁ ହେ ସଦାତ୍ମା ବୃନ୍ଦ, ତେବେ ଆଦର୍ଶରେ ବିକାର ଥାଏ କି ନଥାଏ ଏଇଟା ବି ଗୋଟେ ଆଲୋଚନା ଯୋଗ୍ୟ କଥା। ଆଦର୍ଶ ହିଁ ବିକାରର କଳଙ୍କକୁ ଧୋଇ ଦେଇଥାଏ। ଯେପରି ପଙ୍କରେ ପଶିଲେ, ମନେକର ପଦ୍ମ ଫୁଲଟା ଆମେ ତୋଳିବା, ପଦ୍ମ ଫୁଲଟା ପୋଖରୀର ହୁଡ଼ାରେ ଫୁଟିନି ବା ପୋଖରୀର ତୁଠରେ ଫୁଟିନି, ଫୁଟିଛି କେଉଁଠି? ନା ପଙ୍କ ଭିତରେ, ପୋଖରୀ ଭିତରେ ଫୁଟିଛି। ତେବେ ପଦ୍ମ ଫୁଲର ସୌନ୍ଦର୍ଯ୍ୟକୁ ପାଇବାକୁ ହେଲେ, ପଦ୍ମ ଫୁଲର ଯେଉଁ ତାର ଯେଉଁ ପଦ୍ମ ଫୁଲର ଯେଉଁ ସୌନ୍ଦର୍ଯ୍ୟ ବା ବାସନା, ସେଥିରେ ଯଦି ଆମେ ନିଜକୁ ତଲ୍ଲୀନ କରିବାକୁ ଇଚ୍ଛା କରିବା, ସେଥିରୁ ଟିକେ ଆନନ୍ଦ ବା ସୁଖ ପାଇବାକୁ ଯଦି ଇଚ୍ଛା କରିବା, ତେବେ ପଙ୍କ ଭିତରେ ଗୋଡ଼ ଦେବାକୁ ପଡ଼ିବ। ତେବେ ପାଦଟା ପଙ୍କିଳ ହେବ, ପାଦରେ ପଙ୍କ ଲାଗିବ। ତେବେ ଆଦର୍ଶଟା କ'ଣ? ବିବେକ ଖଟେଇବା କ'ଣ? ଚୈତନ୍ୟ ଯୁକ୍ତ ହେବା କ'ଣ? ନା ପଙ୍କ ଲାଗିଲା ବୋଲି ପାଣିରେ ପଶିବିନି, ଏମିତି ନୁହେଁ। ସଂସାର ଭିତରକୁ ଯିଏ ଆସିଛି ଭବସାଗରକୁ, ସେ ଦୁଃଖ ଭୋଗିବ, ସୁଖ ଭୋଗିବ, ବିଷାଦରେ ପଡ଼ିବ, ଆନନ୍ଦରେ ବି ଆସିବ, ତା ଜୀବନରେ ଆନନ୍ଦ ବି ଆସିବ। ତେଣୁ ବିବେକ ଖଟେଇବା କ'ଣ? ଚୈତନ୍ୟ ଯୁକ୍ତ ହେବା କ'ଣ? ଆଦର୍ଶଟା କ'ଣ? ନା ପଙ୍କରେ ପଶିଗଲା ପରେ ପାଦରେ ଯେଉଁ ପଙ୍କ ଲାଗିଲା ତାକୁ ପାଣିରେ ଧୋଇ ଜାଣିବାର କୌଶଳ ଜାଣିବା ଦରକାର। ଏଇଟା ହେଉଛି ଗୁରୁ ଜ୍ଞାନ। ତେଣୁ ସଜନ ବୃନ୍ଦ, ଦେଖାଯାଏ ବେଳେବେଳେ ଆଦର୍ଶ କଥା କହନ୍ତି କିଛି ଲୋକ, କିନ୍ତୁ ନିଜେ ଆଦର୍ଶ ଦେଖାନ୍ତି
କିନ୍ତୁ କିଛି କାଳ ପରେ ସେ ଆଦର୍ଶରେ ଥାଇ ମଧ୍ୟ ସେମାନେ ବିକାରଗ୍ରସ୍ତ ହୋଇଯାଆନ୍ତି। ଆଦର୍ଶର କଥାଟା ତୁଣ୍ଡରେ କହନ୍ତି, ଆଦର୍ଶଟାକୁ ଜନଜଗତକୁ ଦେଖାନ୍ତି, କିନ୍ତୁ ନିଜେ ବିକାରଗ୍ରସ୍ତ ହୋଇଯାଆନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ସେଇ ଆଦର୍ଶରେ ବାରମ୍ବାର ଯଦି ଲାଗି ନ ରହିବ, ତେବେ ଭାରତୀୟ ସଂସ୍କୃତିରେ ଈଶ୍ୱର ଉପାସନାଟା ସଞ୍ଜେ ସକାଳେ କରିବା ଉଚିତ, ସକାଳେ ସଞ୍ଜେ। ଯଦି ବାରମ୍ବାର ସଞ୍ଜେ ସକାଳେ ତାକୁ ତ୍ୱରାନ୍ୱିତ ନ କଲ, ତେବେ କ'ଣ ହେବ ନା, ତମେ ଯଦି କିଛି ଦିନ ଛାଡ଼ିଦେଲ, ତମ ଶରୀର ଭିତରେ କୋଷ ଗୁଡ଼ାକ ସେଇଭଳିଆ ହେଇଯିବେ, ଆଉ ମନକୁ ସ୍ଥିର କରିହେବ ନାହିଁ। ତେଣୁ କୌଣସି କାର୍ଯ୍ୟକୁ ପୁନଃ ପୁନଃ କର୍ଷଣ କରିବାର ନାମ ହେଉଛି ଅଭ୍ୟାସ। ଏଇଟା ହେଉଛି ଅଭ୍ୟାସର ସଂଜ୍ଞା। ଥରେ କୌଣସି ବିଷୟ ଅଭ୍ୟସ୍ତ ମାନେ ହେଇଗଲା ପରେ, ଆଦର୍ଶରେ ପରିଣତ ହେଲେ ମଧ୍ୟ, ତାକୁ ଯଦି ମାନେ ବାରମ୍ବାର କରା ନଯାଏ, ସେଇ କାର୍ଯ୍ୟଟା ସତସଙ୍ଗ ଯଦି ବାରମ୍ବାର କରା ନଯାଏ, ସତଠାରୁ ତମେ ଦୂରେଇ ଯିବ। ତେଣୁ ବାରମ୍ବାର ଯେଉଁଟା କରା ନଯାଏ ବା ଅଭ୍ୟାସ ସୂତ୍ରରେ କର୍ମଯୋଗକୁ ମାନେ ପକା ନଯାଏ, କରା ନଯାଏ, ତେବେ କ'ଣ ହେବ ନା, ଏଇ ଆଦର୍ଶ ମଧ୍ୟ ଦିନେ ନା ଦିନେ ବିକାର ଦ୍ୱାରା କଳଙ୍କିତ ହୋଇଯିବ, ନିଶ୍ଚିତ ରୂପରେ କଳଙ୍କିତ ହୋଇ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଆଦର୍ଶ ସିଦ୍ଧ ଭାବି କର୍ମଯୋଗକୁ ଆଉ କରୁନାହାନ୍ତି, କର୍ଷଣ କରୁନାହାନ୍ତି ବା ବାରମ୍ବାର ସେ କାର୍ଯ୍ୟକୁ କରୁନାହାନ୍ତି, ଛାଡ଼ିଦେଲେଣି, ହଁ ମୁଁ ତ ସିଦ୍ଧ ହୋଇଗଲି, ଗୋଟେ ଉଚିତ ସ୍ଥାନରେ ପହଞ୍ଚିଗଲି, ମୁଁ ତ ସାଧନାରେ ସିଦ୍ଧି ଅର୍ଜନ କରି ସାଧକର ପରିଚୟ ବହନ କଲି, ମୋର ଆଉ ସାଧନା ଦରକାର ନାହିଁ। ପାଠପଢ଼ା କ୍ଷେତ୍ରରେ ସିନା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରୁ ଗଲା ପରେ ଦଶମ ଶ୍ରେଣୀରେ ଯିଏ ପହଞ୍ଚି ସାରିଲା, ସିଏ ଆଉ ପ୍ରଥମ ଶ୍ରେଣୀ ପାଠ ପଢ଼ିବା ଦରକାର ନାହିଁ। କେତେବେଳେ ଦରକାର ନାହିଁ? ତା ନିଜ ପାଇଁ ଦରକାର ନାହିଁ, କିନ୍ତୁ ସିଏ ଯେତେବେଳେ ଟିଚରସିପ୍ କରିବ, ସିଏ ପୁଣି ଥରେ ପ୍ରଥମ ଶ୍ରେଣୀ ପାଠଟା ପଢ଼ିବ କି ନାହିଁ? ତେଣୁ ସୃଷ୍ଟିରେ କୌଣସି ଜିନିଷଟା ଅଦରକାରୀ ନୁହେଁ, କୌଣସି ସମୟରେ ବି। ଜଣେ ପ୍ରଫେସର ହେଇଗଲା, ତାର ଯେ ପ୍ରଥମ ଶ୍ରେଣୀର ପାଠପଢ଼ା ଆଉ ଦରକାର ନାହିଁ, ଏଇଟା ଭାବିବା ଭୁଲ। ଅଭ୍ୟାସ ରଖିବା ଦରକାର, କାହିଁକି ନା ଅଭ୍ୟାସ ଥିଲେ ଯାଇ ତା ନାତିର ପଞ୍ଚମ ଶ୍ରେଣୀ ଗଣିତଟା ପ୍ରଫେସର କଷିପାରିବେ, ନହେଲେ ଦରକାର ପଡ଼ିଲେ ପ୍ରଫେସରର ଏଡ଼େ ବଡ଼ ପୋଷ୍ଟରେ ଥାଇ ମଧ୍ୟ ପଞ୍ଚମ ଶ୍ରେଣୀର ଗଣିତ ଯେତେବେଳେ ନାତି ପଚାରିବ, ଅଭ୍ୟାସ ନଥିଲେ ସେ କଷିପାରିବେ ନାହିଁ। ଫଳରେ ହେବ କ'ଣ ନା, ଯେଡ଼େ ବଡ଼ ଆସନରେ ବସିଥିଲେ ବି ତାର ମର୍ଯ୍ୟାଦା ରହିଲା ନାହିଁ। ତେଣୁ ଯିଏ ସାଧନାରେ ସିଦ୍ଧି ଅର୍ଜନ କରି ଉଚ୍ଚତମ ସୋପାନରେ ପହଞ୍ଚି ସାରିଛି ମଧ୍ୟ, ତାର ବାରମ୍ବାର କର୍ଷଣ ଦରକାର, ବାରମ୍ବାର ଅଭ୍ୟାସ କରିବା ଦରକାର। ଭାଗବତରେ ଗୋଟିଏ ବାଣୀ ଅଛି, ଅଞ୍ଜନ ରଞ୍ଜୁ ଥିଲେ ନିତିଏ ମଳି ନ ରହେ ଜେହ୍ନେ ନେତ୍ରେ। ତେଣୁ ସୃଷ୍ଟିରେ ମଳିଟା ବାରମ୍ବାର ବାହାରିବ, ଆବର୍ଜନା। ପରିବାର କରିଛ, ସ୍ୱାମୀ ସ୍ତ୍ରୀ ଭିତରେ ମନାନ୍ତର ମତାନ୍ତର ଟିକେ ହେବ, ବାପ ପୁଅ ଭିତରେ ମନାନ୍ତର ମତାନ୍ତର ହେବ, ଏଇଟା ଅଳିଆ ଆବର୍ଜନା ସେଥିରୁ ବାହାରିବ, କିନ୍ତୁ କ'ଣ ହେବ ନା, ଆଖିରୁ ଯେମିତି ଲେଞ୍ଜେରା ବାହାରୁଛି, ମଳ ବାହାରୁଛି, ତାକୁ ଯଦି କଳା ଲଗେଇବ, ବାରମ୍ବାର ଅଞ୍ଜନ ଲଗେଇବ, ତେବେ ଆଖିରୁ କଳାଟା ଛାଡ଼ିଯିବ, ଆଖି ପରିଷ୍କାର ହୋଇଯିବ। ତେଣୁ ଗୁରୁ ଜ୍ଞାନକୁ ବାରମ୍ବାର ଯେତେବେଳେ ମନେ ପକାଇ ଅଭ୍ୟାସ କରିବ, ସାଧନା କରିବ, ତପସ୍ୟା କରିବ, ଧ୍ୟାନ ପ୍ରାର୍ଥନା କରିବ, ତେବେ ସେ ମଳିଟା ବାରମ୍ବାର ଛାଡ଼ିଯିବ, ଛାଡ଼ିଯିବ। ଯେତେବେଳେ ଗୁରୁ ଜ୍ଞାନକୁ ଉପଲବ୍ଧି କରିବ, ଗୁରୁଙ୍କ ଉପଦେଶାବଳୀ ପୁସ୍ତକ ପଢ଼ିବ, ଶାସ୍ତ୍ର ଅଧ୍ୟୟନ କରିବ, ବାରମ୍ବାର ପଢ଼ିଲେ କ'ଣ ହେବ, ଭୁଲି ଯାଉଥିବା ଜିନିଷଟା ମନେ ପଡ଼ିଯିବ, ଯେମିତି ମୋବାଇଲ କି ବାରମ୍ବାର ଚାର୍ଜ କରିବାକୁ ପଡ଼ିବ, ନହେଲେ ତୁମେ କଥା ହେଇପାରିବ ନାହିଁ। ଏଇଟା ଗୋଟେ ଦର୍ଶନ, ଏଇଟା ଗୋଟେ ଫିଲୋସଫି। ଦୀପରେ ଲମ୍ବା ସଳିତା ଅଛି, ତେଲ ଫୁଲ୍ ଅଛି, ତଥାପି ତାକୁ ତେଜିବାକୁ ହୁଏ, ନ ତେଜିଲେ ସରି ସରି ଆସିବ, ଜ୍ୟୋତିଟା ଆଉ ଜୋରରେ ଆମକୁ ଦେଖାଯିବ ନାହିଁ। ତେଣୁ ସଜନ ବୃନ୍ଦ, ତେବେ ଏଠି କହିବାର ତାତ୍ପର୍ଯ୍ୟ କ'ଣ ହେଲା ନା, ବିକାରଗ୍ରସ୍ତ କେବେ ହେବା ଉଚିତ ନୁହେଁ। ପ୍ରକୃତି ସମୂହ ଆମ ଶରୀର ଭିତରେ ତାର ଧର୍ମ ପାଳନ ହେଉଛି, ବୃତ୍ତିର ଧର୍ମ ପାଳନ ହେଉଛି, ତେଣୁ ଆମର ରୁଚି ଆଉ ସ୍ୱଭାବ ଭିନ୍ନ ଭିନ୍ନ ପ୍ରକୃତି ପ୍ରବୃତ୍ତି ହୋଇଥିବାରୁ ଆମ ଭିତରେ ବିକାରଟା ଆସିବ, ନ ଆସିବ ବୋଲି ମାନେ ନାହିଁ, କିନ୍ତୁ ବିକାର ଯେତେବେଳେ ଆମକୁ ସ୍ପର୍ଶ କରୁଛି, ଆମେ ବୁଝିଯିବା ଦରକାର, କାରଣ ଆମେ ଆତ୍ମଜ୍ଞାନୀ, ତତ୍ତ୍ୱଦର୍ଶୀ, ଗୁରୁଙ୍କର ଉପଦେଶାବଳୀ ପୁସ୍ତକ ପଢ଼ୁଛେ, ଗୁରୁଙ୍କ ଭାବଧାରାରେ ରହିଛେ, ତେଣୁ ଆମର ମନେ ପଡ଼ିଯିବ, ଆରେ ଇଏ କ'ଣ ହେଲା, ମୋ ଭିତରେ ତ ବିକାର ସୃଷ୍ଟି ହେଲା, ମୁଁ ତାକୁ ଘୃଣା ଦୃଷ୍ଟିରେ ଦେଖୁଛି କାହିଁକି, ମୁଁ ତ ତାକୁ ଭଲ ପାଇବା କଥା, ବିଶ୍ୱ ପ୍ରେମ ମୋ ହୃଦୟରେ ରହିବା କଥା, ଏଇଟା ସ୍ୱାଭାବିକ କଥା, ଆସିଯିବ, କିନ୍ତୁ ମଇଳା ଆସିଯିବ, ମଇଳା ହେଇଯିବ, ଲୁଗା ବାରମ୍ବାର ପିନ୍ଧିଲେ ସାର୍ଟ ପ୍ୟାଣ୍ଟ ସେଥିରେ ମଇଳା ହେବ, କିନ୍ତୁ ଆଦର୍ଶ ହେଉଛି ତାକୁ ସଫା କରିବା। ତେଣୁ ଆମ ଭିତରେ ଯେତେବେଳେ ବିକାର ଭାବ ପ୍ରବେଶ କରୁଛି, କୌଣସି ସଂଘ, କୌଣସି ଅନୁଷ୍ଠାନ, କୌଣସି ପାରିବାରିକ ଜୀବନ, ରାଷ୍ଟ୍ରୀୟ ଜୀବନ, ଜାତୀୟ ଜୀବନ, ଏଥିରେ ଆମକୁ ଆଦର୍ଶ ଗ୍ରହଣ କରି ସେ ଅଳିଆ ଆବର୍ଜନାକୁ ହଟେଇବାକୁ ହେବ। ତେବେ ସଂଘକୁ ବର୍ଜନ କଲେ
ଅନୁଷ୍ଠାନକୁ ବର୍ଜନ କଲେ ନିଜର କେମିତି କ୍ଷତି ହୁଏ ବା ତା ଭିତରେ ଲାଗି ରହିଲେ କ'ଣ ଲାଭ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସମୟ ହେଲେ ଆମେ ଆଲୋଚନା ନିଶ୍ଚିତ ରୂପରେ କରିବା। ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ପ୍ରବର୍ତ୍ତେଇବେ। ସେମାନେ ଭଲ କଥା ଶୁଣି ଏ କଥା ଶୁଣି ନିଜ ଜୀବନକୁ ମଧ୍ୟ ଚରିତ୍ରାୟିତ କରି ବଦଳେଇବାକୁ ଚେଷ୍ଟା କରିବେ। ଚରିତ୍ର ଗଠନ ସମସ୍ତଙ୍କର ହେବା ଦରକାର। ବିଶ୍ୱ ଭ୍ରାତୃତ୍ୱ ତେବେ ଯାଇ ପ୍ରତିଷ୍ଠା ହୋଇପାରିବ। ଏ ପୃଥିବୀରେ ରାମରାଜ୍ୟ ବା କେଶବ ରାଜ୍ୟ ନିଶ୍ଚିତ ରୂପରେ ମାନେ ପ୍ରତିଷ୍ଠା ହେବ। ଏଇ ଆଶା ରଖି ଏଇ ଶୁଭକାମନା ପୂର୍ବକ ଆଜିର କଥାବସ୍ତୁ ବିଶ୍ରାମ ଦେଲି। ସମସ୍ତଙ୍କୁ ସଶ୍ରଦ୍ଧ ଗୁରୁ ସ୍ୱାମୀ ପ୍ରଣାମ। ପ୍ରୀତିଭରା ନମସ୍କାର।